आसंता कालीठु आरंभ हेउछि मांको नवदिनात्मक पूजा। धरावतरण करिबे जगजननी मां दुर्गा। मंडपरे पूजा पाइब मांकर मृण्मयी प्रतिमा। तेबे चलित बर्ष कोरोना लागि पूजा कटकणा जोगु कटकर केतेक पूजा मंडप द्वंद्वरे थिबारु मूर्ति निर्माण करिनाहांति। तेणु अधिकांश पूजा मंडप घट पूजा करिबाकु स्थिर करिछन्ति। प्रतिवर्ष दशहरा आसिले चर्चंचल होइ उठे कटक सहर। दूर दूरांतरु एठाकु लोकंक भीड़ जमे, किंतु एथर नाही उत्साह ओ आग्रह। कोविड गाइडलाइन अनुसारे चलित बर्ष पूजा करिबाकु निष्पत्ति नेइछन्ति पूजा कमिटी सदस्य। ଆମେ ଆଉ ସେ ଦ୍ୱନ୍ଦ୍ୱ ଭିତରେ ଯାହା ଗୋଟେ ପରେ ଗୋଟେ ନୀତି ଗୋଟେ ପରେ ଗୋଟେ କହୁ, ଆମ 160ଟା ପୂଜା କମିଟି ସମସ୍ତଙ୍କ ମତ ଟିକେ ଅଲଗା ଅଲଗା ହେଇଯାଉଛି। ମୁଁ ତାକୁ ଆଖି ଆଗେ ରଖି ଆମ ସେକ୍ରେଟେରୀ ଆମର ସେକ୍ରେଟେରୀ ମହୋଦୟ ଆମେ ସମସ୍ତେ ବସି ଗୋଟେ ମିଟିଂ କଲୁ। ନାଇଁ ଆମେ ସେ ଧମାଲାରେ ବସିବାନି, ଆମେ ଘଟ ପୂଜା କରିକି ଯେକୌଣସି ପ୍ରକାର ଯେମିତି ପୂଜା ବିଧି ଅଛି ସେ ବିଧି ଅନୁସାରେ ମୋର ପୂଜା ହେବ, ତାକୁ ମୋତେ କେହି ବନ୍ଦ କରିପାରିବେନି। ମୂର୍ତ୍ତି କରିବିନି, ଘଟ ପୂଜା କରି ମୋର ଦୁର୍ଗାଙ୍କର ମୂର୍ତ୍ତି ଅଛି, ଛୋଟ ଫୁଟିକିଆ ମୂର୍ତ୍ତି ସାହିରେ ଯେଉଁ ପୂଜା ପାଉଛନ୍ତି ସେ ମୂର୍ତ୍ତି ଅଛି ଏବଂ ଘଟ ଆସି ମୋର ଘଟରେ ପୂଜା ହେବ। ଅନ୍ୟପଟେ କଟକ ଦଶହରାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତାକୁ ନେଇ ଆଜି ହାଇକୋର୍ଟରେ ମାମଲାର ଶୁଣାଣି ହୋଇଛି। ଶୁଣାଣି ସମୟରେ ଆବେଦନକାରୀମାନେ ନିଜର ଜବାବ ଦାଖଲ କରିଥିବା ବେଳେ ବଡ଼ ମୂର୍ତ୍ତି ଉଚ୍ଚତା ବାବଦରେ ଉଭୟ ପକ୍ଷ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ 4 ଫୁଟରୁ ଅଧିକ ଥିବା 9ଟି ପୂଜା ମଣ୍ଡପର ମୂର୍ତ୍ତିର ଆକାର ସ୍ଥିତି ସମ୍ପର୍କରେ ତଥ୍ୟ ଦାଖଲ ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ସୋମବାରରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି କୋର୍ଟ। ଏଥିସହିତ ସମସ୍ତ ପୂଜା ମଣ୍ଡପର ମୂର୍ତ୍ତିର ସୁରକ୍ଷାକୁ କାଏମ ରଖିଛନ୍ତି ହାଇକୋର୍ଟ। ଆଜି ହାଇକୋର୍ଟ ଆମ ସମସ୍ତଙ୍କୁ ପ୍ରୋଟେକ୍ସନ ଦେଇଛନ୍ତି ଆମେ କହିପାରିବା, କାହିଁକି ନା ଯେତେବେଳେ ଅସୁବିଧାରେ ପଡ଼ନ୍ତି ଲୋକ ନ୍ୟାୟାଳୟକୁ ଆସନ୍ତି, ନ୍ୟାୟାଳୟ ଆଜି ନ୍ୟାୟ ଦେଇଛନ୍ତି ସମସ୍ତଙ୍କୁ। ମୁଁ କହିବି ମାନ୍ୟବର ହାଇକୋର୍ଟ ଆଜି ଡାଇରେକ୍ସନ ଦେଇଛନ୍ତି ଲଳେନ ଏଜିକି ଯେ ଆପଣ ପର୍ସନାଲି କ'ଣ ଷ୍ଟାଟସ୍ ଅଛି 9ଟା ପୂଜା ମଣ୍ଡପର ଯେଉଁମାନେ 5 ଫୁଟରୁ ଅଧିକା ଉଚ୍ଚତାର ମୂର୍ତ୍ତି ଗଠନ କରିଛନ୍ତି, ତା'ର ଷ୍ଟାଟସ୍ କ'ଣ ଅଛି ମାନ୍ୟବର ହାଇକୋର୍ଟକୁ ଜଣାଇବା ପାଇଁ, ଏବଂ ସୋମବାର ଭିତରେ ମାନ୍ୟବର ହାଇକୋର୍ଟକୁ ଲଡ଼େଣ ଏଜି ଏ ବିଷୟରେ ଅବଗତ କରିବେ ଏବଂ ସୋମବାର ଦିନ ଏ ମ୍ୟାଟରକୁ ମାନ୍ୟବର ହାଇକୋର୍ଟ ଆଉ ଥରେ ଟେକ୍ଅପ୍ କରିବେ। ପାଖେଇ ଆସିଲାଣି ସମୟ, କିନ୍ତୁ କଟକରେ ଜମୁନି ପାର୍ବଣର ମାହୋଲ। ପୂର୍ବବର୍ଷ ଭଳି ଆଉ ସଜେଇ ହୋଇନି କଟକ ସହର, କରୋନା ପାଇଁ ଫିକା ପଡ଼ିଛି ଦଶହରା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।